ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ବିଧାୟକ ଦଳ ଚୟନ କରିବେ ଏବଂ ଭାରତୀୟ ଜନତା ପାର୍ଟି ଚୟନ କରିବେ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଷ୍ଟାମ୍ପିଂ ସେଥିରେ ବାଜିବ ସେ। ତେଣୁ ସେଇଟା ହେଲେ ନା ନା ନିଷ୍ପତ୍ତି ଏକାଥରରେ ହୁଏନି, ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆ ହେବ, ସେଇଟା ନିଆ ହେବ, ବିଧାୟକମାନଙ୍କ ସପୋର୍ଟ ନିଆ ହେବ, ସବୁ ମିଳିମିଶି ଗୋଟେ ଷ୍ଟାମ୍ପିଂ ଲାଷ୍ଟରେ ହେବ। ଯେହେତୁ ନବୀନ ପଟ୍ଟନାୟକ ଭଳିଆ ଗୋଟେ ଗଡ଼କୁ ସେ ଭାଙ୍ଗିଛନ୍ତି, ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ନିପାତ କରିକି ଭାରତୀୟ ଜନତା ପାର୍ଟି ଆଜି ସତ୍ତାକୁ ଆସିଛି। ତେଣୁ ଯିଏ ବିଧାୟକ ଦଳର ନେତା ହେବେ ଏବଂ ଯାହାକୁ ଆମେ ବାଛିବୁ ମୁଖ୍ୟମନ୍ତ୍ରୀ ହିସାବରେ, ସିଏ ଏକ ସୁଶାସନ, ଯାହା କହିଥିଲେ ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଗୁଡ୍ ଗଭର୍ଣ୍ଣାନ୍ସକୁ ସେ ଦେବେ, ମାନେ ଇମ୍ପୋର୍ଟାନ୍ସ ଦେବେ। ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ ଇମ୍ପୋର୍ଟାନ୍ସ ଦେଇ ଜଣେ ମୁଖ୍ୟମନ୍ତ୍ରୀ ହେବେ। ଯାଜପୁର ତ ବିଜେଡ଼ିର ଗଡ଼, ଆପଣ ଯାଇଥିଲେ ସେଠି କହୁଥିଲେ, ବିଜେଡ଼ିର ଗଡ଼, ବିଜେଡ଼ିର ଦୁର୍ଗ, ବିଜେଡ଼ି ମାନେ ଲୋକଙ୍କ ମାନେ ରକ୍ତରେ ବିଜେଡ଼ି ମାନେ ବି ପଜିଟିଭ ମୁଁ କହିବି, ବିଜେଡ଼ି ପଜିଟିଭ ଥିଲା। ସେଭଳିଆ ଏକ ଗଡ଼କୁ ମାନେ ନିପାତ କରିକି ଆମେ କେତେ କଷ୍ଟରେ ଯାଇଛୁ। ମୁଁ ସେତେବେଳେ ପଚାରିଥିଲି, ମୁଁ କହିଥିଲି ମୋଦିଙ୍କ ଲହର ନୁହଁ, ମୋଦିଙ୍କ ସୁନାମି ଚାଲିଛି, ମୋଦିଙ୍କ ସୁନାମି। ତାପରେ ଯେତେ ଦୁର୍ନୀତି, ଯେତେ ଭ୍ରଷ୍ଟାଚାର, ଯେତେ ପ୍ରକାର ମାଫିଆ ଗିରି, ଲୋକମାନେ ଅଶାନ୍ତିରେ ଥିଲେ, ମାନେ ଲୋକମାନଙ୍କ ଉପରେ ଫଲ୍ସ କେସ୍ କରିବେ, ତାକୁ ହଇରାଣ କରିବେ, ଘରେ ଟିକେ ଶାନ୍ତି। ପାଞ୍ଚ ବର୍ଷ ହେଲା ମୁଁ ଗାଁ ଗାଁ ବୁଲିଛି, ଘର ଘର ବୁଲିଛି, ଲୋକଙ୍କ ପାଖରେ ଅଛି, ଠିଆ ହୋଇଅଛି। ତେଣୁ ଲୋକ ପରିବର୍ତ୍ତନ ହୁଅନ୍ତି, ଲୋକ ଚାହିଁଲେ ଗୋଟେ ଆମର ପ୍ରଥମେ ଭାରତରେ ବଞ୍ଚିବାକୁ ହେଲେ ମୋଦିଜୀଙ୍କ ଗୋଟେ ଦରକାର, ମୋଦିଙ୍କୁ ଦରକାର, ଏବଂ ମୋଦି ହେଲେ ଆମେ ଶାନ୍ତିରେ ରହିପାରିବୁ, ବିକାଶ ହେବ। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ବିଜୁ ଜନତା ଦଳର ଯେଉଁ କୁଶାସନ ଚାଲିଛି, ତାକୁ ମୂଳୋତ୍ପାଟନର ଯେଉଁ ମଞ୍ଜିଟା ହେଉଛି, ଏନ୍ତୁଡ଼ି ଶାଳ ହେଉଛି ଯାଜପୁର। ତେଣୁ ତାକୁ ମୂଳୋତ୍ପାଟନ ପାଇଁ ଯାଜପୁରବାସୀମାନେ ଚାହିଁଲେ ଏବଂ ସେଥିପାଇଁ ମୁଁ ବହୁତ ଖୁସି। ସେମାନେ ମତେ ସୁଯୋଗ ଦେଲେ ଯେ ଦିଲ୍ଲୀ ଦରବାର ଗଲେ ଯାଜପୁରର ବିକାଶ ହେବ, ଯାଜପୁରର ସ୍ୱର ଉତ୍ତୋଳନ କରିବ। ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ହେବା ପାଇଁ ସମସ୍ତଙ୍କ କାହାର ଇଚ୍ଛା ନାହିଁ, ଏମ୍ପି ହେବାକୁ ଯେମିତି ଇଚ୍ଛା, କେନ୍ଦ୍ରମନ୍ତ୍ରୀ ହେବାକୁ ସମସ୍ତଙ୍କ ଇଚ୍ଛା। ତେଣୁ ଏଇଟା ପ୍ରଧାନମନ୍ତ୍ରୀଙ୍କ ଡେରୋଗେଟିଭ, ସେ ଯାହାକୁ ଚାହିଁଲେ ତାକୁ କରାଇଦେଲେ। ତେଣୁ ସେଥିପାଇଁ ଆମର କିଛି ପାର୍ଟି ଯାହା ନିଷ୍ପତ୍ତି ନେବ ସେଥିରେ ମୁଁ ଖୁସି। ବବି ଦାସ ହାରି କେତେ ମା ହାରିଲେନି, ତାଙ୍କ ଚେରଟା ଉପୁଡ଼ିଗଲା। ବବି ଦାସ ଯେଉଁ ଚେର ଥିଲା ସେ ଯାଜପୁର ମାଟିରୁ ଉଠିଗଲା, ଆଉ ସିଏ ଚେର ଆଉ ମାନେ ଗଜା ହେବାର ନାହିଁ କି ଆଉ ଫଳିବାର ନାହିଁ, କାରଣ ଲୋକ ଜାଣିଗଲେ ନିଜ ଚେର ନଷ୍ଟ କରିଦେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।